ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ ମୋ ଡିଭୋର୍ସ ପରେ ମିଳୁନାହାନ୍ତି ମୋତେ କଣ୍ଟାକ୍ଟ କରିବା ପାଇଁ ପଦୁଟିଏ କହିବି ମୁଁ ତାଙ୍କୁ ବହୁତ ମାନେ ସେ ଖାଲି ନାୟକ ନୁହନ୍ତି ସେ ଆମ ଇଣ୍ଡଷ୍ଟ୍ରିରେ ଖଳନାୟକ ମଧ୍ୟ ବହୁତ ସାରା ଆଲବମ୍ କରିଛନ୍ତି ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ବି ମାନେ ଦେଖା ଦେଇଛନ୍ତି ଆଗକୁ ମଧ୍ୟ ସେ ମାନେ ଜାରି ରଖିଛନ୍ତି କରିବେ ବୋଲିକି ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା ମୁଁ ପୁରା ଓକେ ଅଛି ଭାଇ ଆସ ମତେ ମ୍ୟାରେଜ କର ନୋ ପ୍ରୋବ୍ଲେମ ମୁଁ ପୁରା ଲାଳେଇକି ଅଛି ରେ ଭାଇ କଣ କହିବି ମୁଁ ନିଜେ ଡାକିପାରୁନି ଭାଇ ଡାକିବି ୟାର ଡାକିବି କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି ତେଣୁ କରିକି ମୁଁ ବହୁତ ଭଲ ପାଏ ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ ଏମିତି ଦିଲସେ ବହୁତ ଭଲ ପାଏ କୋଉଠି ଖୋଜିବା କିଛି ଦରକାର ନାହିଁ ଏଇଠି ନିଶା ମହାରଣା ବସିଛି ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ ନୋ ପ୍ରୋବ୍ଲେମ ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ।